ଗୋଟେ ପରସେଣ୍ଟ ଭୋଟରେ ବହୁତ ସିଟ୍ରେ ଫରକ ଆସେ। ପଲିଟିକାଲ ଇକ୍ୱେସନ୍ ଭେରିୟସ୍ ଗଣିତ ଏଥିରେ ଅଛି, ଆପଣମାନଙ୍କୁ ଜଣା ଅଛି। ଆମେ ଉତ୍ତରାଖଣ୍ଡରେ 0.0001 ଭୋଟର ମାର୍ଜିନ ଆମେ ଅଧିକା ଭୋଟ ପାଇଲୁ, କିନ୍ତୁ ଗୋଟିଏ ସିଟ୍ ପାଇଁ 5 ବର୍ଷ ବିରୋଧୀ ଦଳରେ ବସିଲୁ, ଗୋଟିଏ ସିଟ୍ କମ୍ ହୋଇଗଲା, କଂଗ୍ରେସର ଗୋଟେ ସିଟ୍ ଅଧିକା ହୋଇଗଲା। ମଧ୍ୟପ୍ରଦେଶରେ 1% ସିଟ୍ରେ ଗୋଟେ ନିର୍ବାଚନରେ 69 ସିଟ୍ରେ ଫରକ ହୋଇଗଲା 1% ଭୋଟରେ। ଆମେ ସରକାରରୁ ବଞ୍ଚିତ ହେଲୁ, ଆମେ ବିରୋଧୀ ଦଳରେ ବସିଲୁ 1% ଭୋଟରେ। ତେଣୁ 1% ଭୋଟ ବହୁତ ବେଶୀ ହୋଇଗଲା। ଆମେ ଅଧିକା ଭୋଟ ପାଇବୁ, ଅଧିକା ସିଟ୍ ପାଇବୁ, ଏବଂ ଭାରତବର୍ଷରେ ଗୋଟେ ପୋଲାରାଇଜେସନ୍ ଆଡ଼କୁ ଭାରତବର୍ଷ ଯାଉଛି, ଧ୍ରୁବୀକରଣ, ଇଏ ଗୋଟେ ଶୁଭ ସୂଚନା। ଇଏ ପୋଲାରାଇଜେସନ୍ ସ୍ଥିତିରେ ବିଜେପି ଆଗକୁ ଯିବ। ଗୋଟେ ସମୟ ଥିଲା ଲୋକ କଂଗ୍ରେସ ଆଣ୍ଟି କଂଗ୍ରେସ କହିକି ଲଢ଼ୁଥିଲେ, ଏବେ ବିଜେପି ଭର୍ସେସ୍ ଅଣ ବିଜେପି ଲଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଶଭକ୍ତ ଏବଂ ଯେଉଁମାନେ ରାଷ୍ଟ୍ରହିତ ଚାହୁଁନାହାନ୍ତି ସେଭଳି ଶକ୍ତିର ଲଢ଼େଇ ହେଉଛି ବୋଲି ସେମାନେ ଖୋଲାଖୋଲି କହୁଛନ୍ତି। ନୀତି ଆଦର୍ଶ ଗୋଟେ ନୀତି ଆଦର୍ଶ ଦେଶ ମାତୃକୁ ଭଲ ପାଉଥିବ, ଏବଂ ଆଉ ଅନ୍ୟମାନେ ନିର୍ବାଚନରେ ଲଢ଼ିବେ। ନିର୍ବାଚନରେ ଗୋଟେ